ତିରୁପତି ଲଡ଼ୁ ବିବାଦରେ ସୁପ୍ରିମକୋର୍ଟରେ ଶୁଣାଣି। ପାଞ୍ଚ ଜଣିଆ ନୂଆ ଏସ୍ଆଇଟି ଗଠନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଏସ୍ଆଇଟି ଯାଞ୍ଚକୁ ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ନିର୍ଦ୍ଦେଶକ। ତିରୁପତିରେ ଭଗବାନ ଭେଙ୍କଟେଶ୍ୱର ବାଲାଜୀ ମନ୍ଦିରର ଲଡ଼ୁରେ ଅପମିଶ୍ରିତ ଘିଅ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ମାମଲାର ଯାଞ୍ଚ ପାଇଁ ନୂଆ ଏସ୍ଆଇଟି ଗଠନ କରିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟ କହିଛନ୍ତି ଲଡ଼ୁରେ ବ୍ୟବହାର ହେଉଥିବା ଘିଅରେ ଅପମିଶ୍ରଣ ମାମଲାରେ ଆରୋପୀମାନଙ୍କୁ ନୂଆ ଏସ୍ଆଇଟି ଟିମ୍ ଯାଞ୍ଚ କରିବ। ନୂଆ ଏସ୍ଆଇଟିରେ ପାଞ୍ଚ ଜଣ ମେମ୍ବର ରହିବେ। ସିବିଆଇର ଦୁଇ ବରିଷ୍ଠ ଅଧିକାରୀ, ଆନ୍ଧ୍ରପ୍ରଦେଶ ସରକାରଙ୍କ ଦୁଇ ପ୍ରତିନିଧି ଏବଂ ଏଫ୍ଏସ୍ଏସ୍ଏଆଇର ଜଣେ ପ୍ରତିନିଧି ସାମିଲ ଅଛନ୍ତି। କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋର ନିର୍ଦ୍ଦେଶକ ଏସ୍ଆଇଟି ଯାଞ୍ଚକୁ ଅନୁଧ୍ୟାନ କରିବେ। कोर्ट ने जो है आज जो है एक इंडिपेंडेंट बॉडी जो है बनाई है, जिसमें दो लोग जो है सुप्रीम कोर्ट, दो लोग सीबीआई से, दो लोग स्टेट पुलिस से और एक फूड सेफ्टी अथॉरिटी से जो है अपॉइंट करके पांच मेंबर्स की एक जो है एसआईटी, इंडिपेंडेंट एसआईटी जो है कोर्ट ने कॉन्स्टिट्यूट की है, जो बाकी आगे की जो है कार्रवाई को जो है और जाँच को देखेगी। और इसको इस कमेटी को बनाने के बाद जो है सुप्रीम कोर्ट ने जो है पिटीशन को डिस्पोज ऑफ कर दिया है। सुप्रीम कोर्ट हैज गिवन डायरेक्शन फाइव मेंबर्स team will investigate the about Tirupati laddu. It's a good move. Definitely what is happened past it will come out. Justice B.R. Gawai ebong Justice K.B. Biswanath ko khandapitha koichanti Tirupati Balaji heuchanti koti koti shraddhalu ko asthara pratika. Tenu Tirupati ko prasad lodu re byabohuta ghiya re pashu sarbi misiba abhijog re jodi satyata thae tebe eha grahaniyo nuhe. Tenu nirapekkha tadanta pai nua SIT gathan heba avashyaka. ସେପଟେ ଶୁଣାଣି ବେଳେ ସେଣ୍ଟ୍ରାଲ ପୋଲିସ ଫୋର୍ସର ଜଣେ ବରିଷ୍ଠ ଅଧିକାରୀଙ୍କୁ ଯାଞ୍ଚର ଅନୁଧ୍ୟାନ ଦାୟିତ୍ୱ ଦିଆଯାଉ ବୋଲି ସଲିସିଟର ଜେନେରାଲ ତୁଷାର ମେହେଟା ଅଦାଲତକୁ ଅନୁରୋଧ କରିଥିଲେ। ଏକ୍ଚୁଲି ସୁପ୍ରିମକୋର୍ଟ ନେ ଯୋ କହା ହେ ଓ ସେହି କହା ହେ ପଲିଟିକ୍ସ କା ଗରଜ ନହିଁ ହେ କୁଛ କୁଛ ପଲିଟିକ୍ସ କରନେ କା ଗରଜ ନହିଁ ହେ ଲେକିନ ଯୋ ଦୋଷୀ ହେ ଉନକୋ ସଜା ମିଲନା ବହୁତ ଜରୁରୀ ହେ କ୍ୟୁକି ଏ ବେସିକାଲି ହିନ୍ଦୁ ଆସ୍ଥା କୋ ବହୁତ ବଡ଼ି ଠେସ ପହଞ୍ଚାନେ ୱାଲି ବାତ ମାମଲା ହେ ତୋ ଏକ୍ସନ ଲେନା ବହୁତ ଜରୁରୀ ହେ ଲେକିନ कड़े से कड़ी एक्शन लेना जरूरी है। सी सो मेनी पीपल आर कमिंग डेली विद वेस्टिंग लाइक ऑलमोस्ट 36 आवर्स जस्ट टू सी अ वन सेकंड ऑफ एंड आल्सो प्रसाद। सो आई थिंक द बिलीफ शुड नॉट बी एडल्ट्रेटेड। ओके, इट्स नॉट ओनली अबाउट लड्डूस, द बिलीव्स आर एडल्ट्रेटिंग। सो आई डोंट थिंक पीपल शुड टेक इट लाइटली, इट्स वेरी सीरियस मैटर। जस्टिस बी आर गाभाई एवं केवी विश्वनाथ को नहीं गठित खंडपीठ एही मामलार आगामी निष्पत्ति लेछन्ति। ଖ୍ୟାତନାମା ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରର କୋଟି କୋଟି ଭକ୍ତଙ୍କ ଭାବନାକୁ ଅନୁଭବ କରି ଏହି ଟିମ୍ ଗଠନ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।